श्रीमा श्री अरविंद एही श्री अरविंद पाठचक्र रे ऑनलाइन माध्यम रे योगदान करथिबा भाई बाबा मानको नमस्कार। आज आलोच्य विषय भय सर्वदा कुमंत्रणा दिए, भय सर्वदा कुमंत्रणा दिए प्रसंग रे आलोचना करिवा निमन्ते कटक जिला डालीजोड़ा श्री अरविंद श्रीक्षेत्र प्रभात भाई प्रभात कुमार नायक को मु अनुरोध करुछि। प्रभात भाई तांकर वक्तव्य प्रदान करंतु। करुणा भाई बा परम प्रभु श्री अरविंद ऑनलाइन श्री अरविंद पाठचक्र रे योगदान करथिया समस्त भाई भोनी को मोर नमस्कार। आज विषय होची भय सर्वदा कुमंत्रणा दिए, श्री अरविंद द्वारा रचित जो माँ पुस्तक आम समस्ते प्रायतः पढ़ी से पुस्तक लिखाई आम जीवन पथरे तीन जिनस द्वारा आम समस्त मनीष मान संक्रमित द्वारा प्रभावित से तीन टा जिनस हूँ भय संकट एवं सर्वनाश। ये तीन टी जाक परस्पर सहित संपर्कित बा परस्पर सहित संयुक्त, गोटे आसले बाकी दीटा जाक चेन पर आसीज। जमी आजिकल गोटे जिनस कि दीटा जिन मगणा मिलू बाय वन गेट टू आजिकल ये व्यवस्था भी अच्छी। सेमती भय जदि आसीगला तेज संकट निश्चय आसो आगे सर्वनाश अनिवार्य भाव आसो। आज बहुत लोक मान जीवन में देखा निरीक्षण कर देखा जो मैंने जीवन दुखी होताशा निराशा भितर दिन राति समय को अतिवाहित कर जीवन में भयर मात्रा के निरीक्षण कर देखा आई भय जो से भर प्रवेश करुच्ची गोटे छिद्र भाया प्रवेश करे आद्रटा धीरे धीरे विस्तारित हो सब गोटे घाई सृष्टि कला भाई गोटे संकट में परिणत हो सर्वनाश ही होती। मासी पे कहले भय सर्वदा कुमंत्रणा दिए। आम देखा देखा चेष्टा करवा आम समस्त को भय कमी आच्छन्न कर रखी समग्र मानव जाति को किपर भय ता कबल कबलित कर रखी द्वारा परिणाम सब कौन कौन हो चिंता करने चेष्टा करवा। श्री अरविंद कहते स्वार्थ भय क्षुद्राशत म्रियमाण भारत ये भय इत प्रभाव विस्तार करी इत सूक्ष्म सत्ता जे ता विषय आम पाखे विशेष के धारणा ना। भय हूँ गोटे मनुष्य भितर गोटे प्रवृत्ति जन्म हला बेलू जहाँ आम सांगे बहन कर आम भर अनेक प्रवृत्ति अच्छी जमी रागवा लोभ करवा स्वार्थपर हवा विरक्त हवा ये सब गोटे प्रवृत्ति सेमती भय मध्य गोटे प्रवृत्ति जहाँ आम सहित आम जन्म हला बेलू सांग नहीं आस जड़े इच्छा कर भय कम ना यहाँ आपे आपे आसी जाए स्वाभाविक भाव आसी जाए। अंतर थे कहले यह मड़े आम कहूना भय मड़े जमी भोक मड़े निद मड़े राग मड़े हस मड़े सेमती भय भी मड़े बा डर मड़े तुम्हें यहाँ प्रवृत्ति बोली माँ कहते हैं इनस्टिंक्ट जहाँ कहा भयर किसी कारण नठात आसवे मन करते आप घर थी हठात करेन्ट चलीगला मन को सांगे भय आस काले भूत बाहर भूत को कहीं के भी देखी ना कौदिन किए देखे कि भूत क्या तंटी भी खाई सेमती आम कहीं देखी ना कि तथा भूत को आम डरुच अंधार घरे जब आप हठात गोटे मन को भय आस काले सापटे बाहर गोटे सापर डर आस साप घरे न कि सांगे सांगे आसवर संभावना नथा मन को आशंका आसेहटे आसमती हो पारे कि तेणु मनीष भितर आशंका बा सन्देह भय को जन्म दिए आशंका बा सन्देह यार भितर भय जन्म पुणी मन को प्रश्न आसो सन्देह कौट आसे सन्देह कहतु बा ईर्षा कहतु यार स्थान हूँ
यार जन्मस्थान होती निम्न प्राण। मनीष भितर निम्न प्राण रु जन्म नहीं ईर्षा और सन्देह आईटा समस्त भितर सामान प्रकार आसे सबु लोकों भितर जे भय सामान एक मोटे नुहे। जो मैंने सर्जरी डिपार्टमेंट काम करते डाक्टर मैंने प्रतिदिन ऑपरेशन कर जो मैंने विभिन्न प्रकार मैंने सैनिक भाव चाकरी करते कितने रक्तपात दुखें से मानकर मृत्यु को भय न थाए रक्त को देने भय न थाए कत प्रकार लोक भय सब थाए तेणु समस्त जे भय करती एक नुहे लोक मान क्षेत्र में भय क्या भितर बेसी अच्छी क्या भितर कम अच्छी तमाने जहाँ पाखे जो प्रकार गुण प्रबल बा कम से व्यक्ति ठारे यही सब गुण देखा दिए। भगवत गीतारे भगवान श्रीकृष्ण गोटे कहते संशयात्मा विनश्यति संशयात्मा विनश्यति मान संदेह करवा लोक ही नष्ट हो जाए विनाश हो जाए संदेह आसला मान आप धीरे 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 विनाश आड़ नब कौन व्यक्ति वस्तु भितर जो परस्पर विरुद्ध ज्ञान यार ना हूँ संशय बा संदेह व्यक्ति वस्तु भितर विरुद्ध ज्ञान मान कौन काले आम जो काले शब्द होमती थी पारे या ना हूँ संदेह बा संशय मन करतु जड़े चोर हो नमें भावुवा काले चोरी कर चोरी को प्रमाणित करने आधार किसी ना कि आप भावुए काले चोरी कर ना हूँ संदेह आय ही संदेह को जन्म दिए माँ कहते भय ही संदेह को जन्म दिए आप देखिए अहंकारी लोक मान भितर बेस भय थाए जो मैंने जीक मात्र अहंकारी से भितर से भय आप जन को सन्देह कर ठकीदेव नहीं तो देखिए तार सब कार्यकलाप आप सन्देह चक्ष देखा मन करते आप बस स्टाण जा किसी फल चिंत से फल दोकानी आपको पचा दे ठकामी कर भर्ती करदे पलिथिन आप देखिए से बस स्टाण भितर जिते फल दोकानी आपको समस्त सन्देह चक्र देखिए ये से पचा फल पूरी थोड़े तो पलिथिन तेनाली गोटे दोकानी ठकिला बोली आप सब दोकानी ठकामी दृष्टि सन्देह दृष्टि देखिए ये स्वाभाविक आसे तेणु सब कथार आम आजिकल भय कर ये लोक काले खराब हो मत असुविधा पकेब तेणु ये सन्देह आमको भय आसुच आने लोकर अहंकार देखूँ केत लोक मरीगले जड़े लोकर अहंकार दुर्योधन ता अहंकार भीष्म कहतु कर्ण कहतु द्रोण कहतु मैंने केत बड़ वीर गोटे कौर वंश ध्वंस हो गला भीष्म भली व्यक्ति शज्ञाशाई हो गले गोटे वंश नष्ट हो गला जड़े लोकर अहंकार आ संसार समस्त को सन्देह करब कि आम चिंता करवा संसार जन्म होने सबुदिन जो खाली सन्देह कर सब बेले सन्देह कर बंची हम कि जहाँ जो भाव पर समस्ते मोर शत्रु रात शे निद हम आप ट्रेन में जाऊँ कि बस गला भावे समस्ते चोर होते हैं रात ट्रेन आईपारे तेणु समस्त को सन्देह कर समस्त प्रति बड़ा भय पोषण करी बंची हेनी विशेषकर भय हूँ गोटे असुरर गुण निम्न प्राण भितर अच्छी तो भयटा गोटे असुरर गुण आसुरिक स्वभाव लोक मैंने बेसी भय करते आप देखिए असुर प्रकृत लोक मैं बेसी भय अन्य अर्थ में कह तामसिक प्रकृति जो मैं बेसी जो मैंने तामसिक चरित्र लोक जो मैंने तामसिक चरित्र बेसी अच्छी से मैंने सब बड़े भयभीत रहा चिंता करूँ कंस सब भयभीत रोला ना श्रीकृष्ण सब भयभीत रोते जो दिन कंस शून्यवाणी शुणीदेला जे देवकी अष्टम गर्भ सतान तर मृत्युर कारण हम से मुहूर्त रूपये भय आतंक छानिया सन्देह इतने प्रवेश करगला जी देवकी को बंदीशाला रखिला वसुदेव को बंदीशाला रखिला मैंने अष्टम गर्भ आसा पर्यटन दिन गणु आत सबुब भितर भय आतंक यपर रात स्वप्न देखने बिलबिल उठी जाऊँगी दौड़ी जाऊँगी जे कृष्ण काल आसीगले कि मत मारदेवे कि मैंने राति दिन सब समय भयरे भयरे कटु मात्र श्रीकृष्ण जीवन को देखा श्रीकृष्ण जीवन में भयर उदाहरण कहीं पिलाटी दिन पुतना को मारले बका हासुर को मारले शकड़ हासुर को मारले अघा हासुर को मारले कालिया दड़न कले
ଏ ସବୁ ଯାହା ଯାହା ମାନେ ଛୋଟବେଳୁ କାଣିଆ ଗୋଟେ ଗିରି ଗୋବର୍ଦ୍ଧନ ଟେକିଦେଲେ, ଏଇଟା କ'ଣ ସବୁ ଗୋଟେ ଭୟଭୀତ ଲୋକର କାମ? ଜଣେ ଭୟାଳୁ ମଣିଷ କାମ କରିପାରିବ ଏପରି? କଂସକୁ ମାରିବା ପୂର୍ବରୁ ମଧ୍ୟ ଯୋଉ ଚାଣୁରକୁ ମାରିଲେ ମଲ୍ଲ ଯୋଦ୍ଧା, ତା ସହ ଲଢ଼ିଲେ, କେତେ ବୀରତ୍ୱ ଥିଲା, ସାହସ! ହାତୀକି ମାରିଲା ବେଳେ କି ସାହସିକତା ପ୍ରଦର୍ଶନ କରିଥିଲେ ଭଗବାନ ଶ୍ରୀକୃଷ୍ଣ! ଆଉ କଂସ ତ ଦେଖୁ ଦେଖୁ କା ମନ୍ତାରୁ ଗାଡ଼ିକି ମରିଗଲା। ତାମାନେ ଦେବ ଶକ୍ତିକୁ ଅସୁର ଶକ୍ତି ଦେଖୁ ଦେଖୁ ଭୟରେ ମରିଗଲା। ତେଣୁ ଆପଣ କହନ୍ତୁ, ଆସୁରିକ ସ୍ୱଭାବର ଲୋକମାନେ ହିଁ ବେଶୀ ଭୟ କରନ୍ତି। କଂସ ଯେମିତି ସବୁବେଳେ ଭୟ କରୁଥିଲା, ସେମିତି ଯେଉଁମାନଙ୍କ ପାଖରେ ତାମସିକ ଗୁଣ ବେଶୀ, ଆସୁରିକ ଗୁଣ ବେଶୀ, ସେମାନଙ୍କ ଜୀବନ ସବୁବେଳେ ଭୟଭୀତ ଥାଏ। ଯେମିତି ସୂର୍ଯ୍ୟଙ୍କ ପାଖକୁ ଅନ୍ଧାର ଯାଇପାରିବ ନାହିଁ, ମାନେ ସୂର୍ଯ୍ୟଙ୍କ ପାଖକୁ ଅନ୍ଧକାର ଯାଇପାରିବ ନାହିଁ, କି ଚେଷ୍ଟା କଲେ ମଧ୍ୟ ସୂର୍ଯ୍ୟ ଆସିଲେ ଅନ୍ଧାର ବି ରହିପାରିବ ନାହିଁ। ସେମିତି ଭଗବାନ ପାଖରେ ଭୟ ନାହିଁ, କି ଭଗବାନ ପାଖକୁ ଭୟ ବି ଯାଇପାରିବ ନାହିଁ। ଲୋକମାନେ କହନ୍ତି ଭକ୍ତି କରିବ ଆଉ ଭୟ କରିବ, ଏଇଟା ଲୋକମାନେ କହନ୍ତି, ପ୍ରାୟତଃ ଲୋକମାନେ କହନ୍ତି ଭଗବାନଙ୍କୁ ଭୟ କରିବ ପୁଣି ଭକ୍ତି କରିବ। ଏ ଦୁଇଯାକ ପରସ୍ପର ବିରୋଧୀ ଗୁଣ, ଭକ୍ତିଟା ହେଉଛି ଦେବତାର ଗୁଣ, ଭୟଟା ହେଉଛି ଅସୁରର ଗୁଣ, ଏକାଠି କେମିତି ରହିବେ? ଦେବତାର ଗୁଣ ଅସୁର ଗୁଣ ଏକାଠି କେମିତି ରହିବେ? ଆଲୁ ଅନ୍ଧାର, ଆତ୍ମଦାନ ସ୍ୱାର୍ଥପରତା, ଏସବୁ ଗୁଣ ଏକାଠି କେମିତି ରହିବ? କହନ୍ତି ଲୋକମାନେ ଭୟ କରିବ ଭକ୍ତି କରିବ। ତେଣୁ ଭୟ ଯେଉଁଠି ଅଛି ଭକ୍ତି ନାହିଁ, ରହିବ ନାହିଁ ମଧ୍ୟ। ଭୟ ଥିଲେ ଭକ୍ତି ରହିବ ନାହିଁ, ଆଉ ଭକ୍ତି ରହିଲେ ଭୟ ବି ରହିବ ନାହିଁ। ଜଙ୍ଗଲ ଭିତରେ ସୁଦାମା ଶ୍ରୀକୃଷ୍ଣ ଯେତେବେଳେ ଗୁରୁକୁଳ ଆଶ୍ରମ ପାଠ ପଢ଼ୁଥିଲେ, ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ଆଗରେ ଭୟଙ୍କର ସର୍ପ ବି ଅଛି, ବାଘ ବି ଅଛି, ଭାଲୁ ବି ଅଛି, ଜଙ୍ଗଲ ଭିତରେ ଭୟଙ୍କର ହିଂସ୍ର ଜନ୍ତୁ ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କ ହାତକୁ ସୁଦାମା ତାକୁ ଧରିକି ଚାଲି ଚାଲି ଯାଉଛନ୍ତି। ଶ୍ରୀକୃଷ୍ଣ ଖାଲି ପଚାରିଲେ ସୁଦାମାକୁ, କହିଲେ ସୁଦାମା ଏ ଜଙ୍ଗଲ ଭିତରେ ତୁମକୁ ଭୟ ଲାଗୁନି? ସୁଦାମା ଖାଲି ଯିଏ ଅଭୟର ହାତ ଧରିଛି ପୁଣି କାହାକୁ ଭୟ କରିବ? ଭଗବାନ ହେଉଛନ୍ତି ଅଭୟ, ଏ ସଂସାର ସବୁ ପ୍ରାଣୀଙ୍କ ଠାରୁ ଯିଏ ଅଭୟ, ଅର୍ଥାତ୍ ସେ କାହାକୁ ଡରନ୍ତି ନାହିଁ ଏବଂ ସମସ୍ତଙ୍କୁ ସେ ଅଭୟ ପ୍ରଦାନ କରନ୍ତି, ତାହେଲେ ଯିଏ ଅଭୟର ହାତ ଧରିଛି ସେ କାହାକୁ ଡରିବ? ୟାକୁ ହିଁ କହନ୍ତି ପ୍ରକୃତ ଭକ୍ତି, ବା ଇଏ ହେଉଛି ପ୍ରକୃତ ଭରସା। ଏଇ ଜାଗାରେ କହନ୍ତୁ ଭୟ କେଉଁଠୁ ଆସିବ? ଭଗବାନଙ୍କୁ ଯିଏ ଧରିଛି ସେ ଭୟ କାହିଁକି କରିବ? ତେଣୁ ପ୍ରକୃତ ଭୟ ଶୂନ୍ୟତା କେବଳ ମାଙ୍କ ହାତ ଧରିବାର ଅଛି। ଆଜିକାଲି ତ ଆମେ ମାଙ୍କୁ ଧରିଛୁ ବୋଲି କହୁଛୁ, କିନ୍ତୁ 24 ଘଣ୍ଟା ଭୟଭୀତ ରହୁଛୁ। ପ୍ରାୟତଃ ମଣିଷ ଆପଣ ଦେଖନ୍ତୁ ପାଟିରେ ସବୁବେଳେ କହୁଛୁ ମାଙ୍କୁ ଧରିଛୁ, ମାଙ୍କୁ ଧରିଛୁ, ମାଙ୍କ ପାଖରେ ଅଛୁ, କିନ୍ତୁ 24 ଘଣ୍ଟା ହିଁ ଭୟଭୀତ ରହୁଛୁ। ତାମାନେ ଭକ୍ତି କମ୍, ଭୟ ବେଶୀ, ସବୁବେଳେ ଗୋଟେ ଆତଙ୍କ ଭିତରେ କ'ଣ ହେଇଯିବ, କାଳେ କ'ଣ ଗୋଟେ ଘଟିଯିବ, ଏଇ ଛାଡ଼ିଆ ଭିତରେ ଅଛୁ ମାନେ ବେଶୀ ମାତ୍ରାରେ ଭୟ, ଭକ୍ତି କମ୍। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଆଉ ରାବଣ ଭିତରେ ଯୁଦ୍ଧ ହବ, ରାବଣ ଅସୁର ଗର୍ଜନ କରି କହୁଛି ହେ ରାମ, ବା ହେ ରାମ ଆଜି ତୁମର ମୃତ୍ୟୁ ସୁନିଶ୍ଚିତ। ଯୁଦ୍ଧ ଭୂମିରେ ଉଭୟ ପକ୍ଷରେ ରାମଚନ୍ଦ୍ର ବି ଛିଡ଼ା ହେଇଛନ୍ତି, ଅପର ପକ୍ଷରେ ବିମାନରେ ବା ତା ରଥରେ ରାବଣ ବି ଛିଡ଼ା ହେଇଛି, ଗର୍ଜନ କରି କହୁଛି ହେ ରାମ ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ମରିବା ପୂର୍ବରୁ ତୋର ସମ୍ମୁଖରେ ଯୋଉ ଛିଡ଼ା ହେଇଛି ଯେ ଦମ, ଥରେ ଦମକୁ ଦେଖିନି, ରାବଣ ନିଜକୁ ଦମ ବୋଲି କହୁଛି ଭଗବାନ ରାମଚନ୍ଦ୍ରଙ୍କୁ। ଶ୍ରୀରାମଚନ୍ଦ୍ର ରାବଣକୁ ଦେଖି ହସୁଛନ୍ତି, ରାବଣ ପୁଣି ଚିତ୍କାର କରି କହୁଛି ତୋ ଆଗରେ ସ୍ୱୟଂଙ୍କର ଦମକୁ ଦେଖିକି ତୋତେ ଡର ମାଡ଼ୁନି, ଭୟ ଲାଗୁନି, ତୋତେ ହସି ପାରୁଛୁ? ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ବୁଝାଉଛନ୍ତି, ହେଲେ ରାବଣ ମୁଁ ଭାବିଥିଲି ତମେ ଜଣେ ବ୍ରାହ୍ମଣ ହେଇକି ବହୁତ ଜ୍ଞାନୀ ହେଇଥିବ, ମାତ୍ର ତୁମ ଆଚରଣ ତୁମ କଥାରେ ଦେଖିଲେ ଯେ ତମଠାରୁ ମୂର୍ଖ ବୁଢ଼ା ଆଉ କେହି ନାହାନ୍ତି, ଯୁଦ୍ଧ ହେଇନି, କିଏ ମରିବ କିଏ ବଞ୍ଚିବ ଜଣା ପଡ଼ିନି, ତାପୂର୍ବରୁ ମୃତ୍ୟୁକୁ କାହିଁକି ମନେ ପକେଇବି, ତାପୂର୍ବରୁ ମୃତ୍ୟୁ କଥା କାହିଁକି ସ୍ମରଣ କରିବି? ତମେ ଧନ ଉଠାଅ, ମୁଁ ବି ଧନ ଉଠାଉଛି, ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହଉ, ଯୁଦ୍ଧ ହେଇସାରିଲା ପରେ ଜଣାପଡ଼ିବ କାହାର ବିଜୟ କାହାର ପରାଜୟ। ଆଉ ଯୁଦ୍ଧ ପୂର୍ବରୁ ଦମକୁ ମନେ ପକା, ମୃତ୍ୟୁକୁ ମନେ ପକା, ଏସବୁ ଆସ୍ଫାଳନ, ଏସବୁ ପ୍ରଳାପର କିଛି ଅର୍ଥ ଅଛି? ଆପଣ ଦେଖନ୍ତୁ ରାବଣ ବର୍ତ୍ତମାନ ଯୋଉ ଗର୍ଜନ କରୁଛି, ସେ ଗର୍ଜନ ପଛରେ ବେଶୀ ଭୟ ଅଛି ନା ବେଶୀ ବୀରତ୍ୱ ଅଛି? ଭୟ ପଛରେ ବେଶୀ ଗର୍ଜନ, ଏ ଗର୍ଜନ ପଛରେ ବେଶୀ ଭୟ ଅଛି? ରାମଚନ୍ଦ୍ର କହୁଛନ୍ତି ଯୁଦ୍ଧ ହେଇନି, ମୃତ୍ୟୁକୁ ତାହେଲେ କାହିଁକି ମନେ ପକେଇବ? ତେଣୁ ଜୀବନ କାଳ ଭିତରେ ଆମେ ଯଦି ଦେଖିବା, ଏମିତି ପ୍ରତି ସମୟରେ ବା ପ୍ରତି ମୁହୂର୍ତ୍ତ ଭିତରେ ଆମ ଜୀବନ ଭିତରେ ଭୟ କେଉଁଠି ନା କେଉଁଠି ଗୋଟେ ଆମକୁ ଆଚ୍ଛନ୍ନ କରି ରଖିଛି। ଆଉ ଶ୍ରୀରଙ୍ଗ କହୁଛନ୍ତି ଭୟ ମୁଖ୍ୟତଃ ଅଜ୍ଞାନର ଜନ୍ମ ଦିଏ, ମଣିଷ ଭିତରେ ଯେଉଁ ଅଜ୍ଞତା,
ଯୁଗ ଯୁଗ ଧରିକି ଜନ୍ମ ଜନ୍ମ ଧରିକି ସଂସ୍କାର ଭିତରେ ଯେଉଁ ଅଛି ଅଜ୍ଞତା ତାରି ଭିତରୁ ହିଁ ଭୟ ଜନ୍ମ ନେଉଛି। ଭୟ କେମିତି ଜନ୍ମ ନେଉଛି ନା ଯେତେବେଳେ ମଣିଷଟେ ଭାବୁଛି ମୋର କିଛି ହରେଇ ଦେବି କି, ହରେଇବାର ଭୟ ଥିଲେ ମଣିଷ ଭିତରେ ଭୟ ଆସିବ। ଆଉ ଯାହା ଚାହୁଁଛି ଯଦି ସେ ନ ପାଇଲା ସେଥିରେ ଭୟ ବି ଆସିବ। ହରେଇବାର ଭୟ ଥିଲେ, ହରେଇବାର ଭାବନା ଥିଲେ ଭୟ ଆସିବ। ଏବଂ ଯାହା ଜୀବନରେ ଚାହୁଁଛି ତାହା ନ ପାଇଲେ ବି ସେଥିପାଇଁ ଭୟ ଆସିବ, କାଳେ ମିଳିବ ନାହିଁ କି ସେଥିପାଇଁ ଭୟ ବି ଆସିବ। ତେଣୁ ବିଭିନ୍ନ ଆଶଙ୍କା ଭିତରୁ ଭୟ ଆମର ଜନ୍ମ ନେଉଛି। ଆଉ କେତେକ ଜାଣିଶୁଣି ମଧ୍ୟ ଭୟ କରନ୍ତି, କେତେକ ଜାଣିଶୁଣି ଭୟ କରନ୍ତି ମାନେ ଆପଣ ଦେଖିବେ, ଧରନ୍ତୁ ଗୋଟେ ବୃଦ୍ଧାବସ୍ଥାରେ ଜଣେ ରୋଗଟେ ଆସିବ, ବୟସ 60 ହେଇଗଲା ପରେ, 70 ହେଇଗଲା ପରେ ବା 50 ହେଇଗଲା ପରେ କ'ଣ ନାହିଁ କ'ଣ ଗୋଟେ ଶାରୀରିକ ରୋଗ ଆସିପାରିବ ବା ଆସିବ ମଧ୍ୟ। ଏଇଟା ଜାଣିଛୁ ବୟସ ହେଲେ ଦିନେ ରୋଗ ଆସିବ, ତଥାପି ଭୟ କରୁଛୁ। ଏଇଟା ଦିନେ ଆସିବ ତାକୁ ଭୟ କରିବା କ'ଣ ଅଛି? ସେଇ କ୍ଷେତ୍ରରେ ମଣିଷ ସାହସର ସହିତ ସମ୍ମୁଖୀନ ହେବା କଥା, ଭୟ କାହିଁକି ଜାଣିପାରିବ? କିନ୍ତୁ ଆମେ ଜାଣିନି କା ଭୟ କରୁ, ଛାତ୍ରଟେ ପରୀକ୍ଷାକୁ ଯାଉଛି, ଭୟରେ ଯାଉଛି କାଲି ଫେଲ୍ ହେଇଯିବି କି, ବା ମୋଠୁ ଅଧିକ କିଏ ନମ୍ବର ରଖିଦେବ କି, କାଲି କିଏ ଅଧିକ ନମ୍ବର ରଖିଦେବ। ରୋଗୀଟେ ମେଡିକାଲ ଯାଉଛି, ଭୟରେ ବି ଯାଉଛି କାଲି ଗୋଟେ କ'ଣ ବଡ଼ ରୋଗ ହୋଇଯିବ କି। ଏ ସବୁ ଯଦି ଦେଖି ଆମେ ନିରୀକ୍ଷଣ କରିବା ଆମ ଜୀବନଟା ଭୟ ଭିତରେ କେତେ ପେଶି ହେଇଯାଉଛି, କେବଳ ଭୟ, କେଉଁଠି ଗୋଟେ ଭୟ ଆମ ଭିତରେ ସୃଷ୍ଟି ହେଉଛି, ଆଉ ଭୟ ଦ୍ୱାରା ଆମର କେତେ କ୍ଷତି ହେଉଛି ତା ଆମେ କେବେ ବି ଜାଣୁନା। ମା କହୁଛନ୍ତି ମଣିଷ ଭିତରେ ଭୟ ଦ୍ୱାରା କେତେ କ୍ଷତି ହୁଏ ମଣିଷ କଥା ଜାଣେ ନା, ଏପରିକି ଭୟ ଦ୍ୱାରା ଆମ ଭିତରେ ଯେତେ ପ୍ରକାର ରୋଗ, ହୃଦଘାତ ଭଳି ରୋଗ ମଧ୍ୟ ପ୍ରାୟତଃ ଭୟରୁ ଆସେ। ଆଜିକାଲି ତ ଡାକ୍ତରମାନେ ବି କହୁଛନ୍ତି, ମନସ୍ତତ୍ୱବିତମାନେ ବି କହିଲେଣି, 10% ରୋଗ ମାତ୍ର ଜୀବାଣୁ ଦ୍ୱାରା ହେଉଥିଲା ବେଳେ 90% ରୋଗ ମାନସିକ ସ୍ତରର, ଏବଂ ତାହା ହେଉଛି ଭୟ ହିଁ ଏତେ ବେଶୀ ଦାୟୀ। ଆପଣ ଦେଖନ୍ତୁ ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ଭାରତବର୍ଷକୁ ଫେରିବେ, ଯେଉଁ ଜାହାଜରେ ଶ୍ରୀ ଅରବିନ୍ଦ ଆସୁଛନ୍ତି ବା ଯେଉଁ ଜାହାଜରେ ଆସିବା ପାଇଁ ତାଙ୍କ ଟିକେଟ୍ କରାହେଇଛି, ବାପା ତାଙ୍କର ବନ୍ଦର ଆପୋଲୋ ବନ୍ଦର ଅପେକ୍ଷା କରିଛନ୍ତି ଯେ ଆଜି ଏତେ ବର୍ଷ ପରେ 21 ବର୍ଷ ବୟସରେ ଶ୍ରୀ ଅରବିନ୍ଦ ଫେରୁଛନ୍ତି, ବାପା ବର୍ତ୍ତମାନ ପୁତ୍ରକୁ ସ୍ୱାଗତ କରିବେ, ଅଭିବାଦନ ଜାଣିବେ। ହଠାତ୍ ବର୍ତ୍ତମାନ ଟେଲିଗ୍ରାମରେ ଆସୁଛି ଶ୍ରୀ ଅରବିନ୍ଦ ଯେଉଁ ଜାହାଜରେ ଆସୁଥିଲେ ସେ ଜାହାଜଟା ସମୁଦ୍ର ଭିତରେ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ଜାହାଜଟା ବୁଡ଼ି ଯାଇଛି। ବାପା ଶୁଣିଦେଲେ ଯେମିତି ଜାହାଜଟା ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ଯେଉଁ ଭୟ, ସେ ଯେଉଁ ଛାନିଆ ତାଙ୍କ ପ୍ରବେଶ କରିଲା ଯେ ତାଙ୍କ ପୁତ୍ର ସେଇ ଜାହାଜରେ ଆସିବେ, ସେ ଛାନିଆରେ ତାଙ୍କ ବାପାଙ୍କର ସେଇଠି ହୃଦଘାତ ହୋଇଛି ବା ବାପାଙ୍କର ପ୍ରାଣବାୟୁ ଉଡ଼ିଗଲା। କେବଳ ଭୟ, କେବଳ ୟା ପଛରେ ଦାୟୀ ହେଉଛନ୍ତି ନିଜ ଭିତରେ ଗୋଟେ ଆଶଙ୍କା ଭୟ, କିନ୍ତୁ ପ୍ରକୃତରେ ଶ୍ରୀରତ୍ନ ସେ ଜାହାଜରେ ନ ଆସିକି ପରବର୍ତ୍ତୀ ଜାହାଜରେ ଆସିକି ପହଞ୍ଚିଲେ। ତାମାନେ ଏଠି ବାପାଙ୍କର ମୃତ୍ୟୁ ହୋଇଥିବା ପଛରେ ଏଇ ଯେଉଁ ହାର୍ଟ ଆଟାକ୍ ଯେଉଁ ହେଇଗଲା, ୟା ପଛରେ ବେଶୀ ଥିଲା ଭୟ ଯେ ସେଇ ଜାହାଜରେ ତାଙ୍କ ପୁଅ ଆସୁଥିଲା, ପୁଅର ଅବସ୍ଥା କ'ଣ ହେଇଥିବ? ସବୁକୁ ଯଦି ଆମେ ଦେଖିବା ଆମ ଜୀବନ ଭିତରେ ଭୟ କେତେ ମାତ୍ରା ଆମକୁ ପ୍ରଭାବିତ କରୁଛି। ଆପଣ ଦେଖନ୍ତୁ ଜଣେ ପାଗଳଟେ ରାସ୍ତା କଡ଼ରେ ଶୋଉଛି, ଯାହା ମିଳିଲା ଖାଇ ଦେଉଛି, ଯାହା ମିଳିଲା ପିଇ ଦେଉଛି, ତଥାପି ସେ ସୁସ୍ଥ ଅଛି, ସେ ବେଶୀ ରୋଗୀ ନୁହଁ, ବେଶୀ ତର ସେ ମେଡିକାଲ ଯାଉନି। ଭଲ ଲୋକଟିଏ ଘରେ ଭଲ ଖାଉଛି, ଭଲ ପାଣି ପିଉଛି, ଭଲ ବିଛଣାରେ ଶୋଉଛି, ଯେତିକି ଥର ଜୀବନକାଳ ଭିତରେ ସେ ମେଡିକାଲ ଯାଉଛି, ଗୋଟେ ପାଗଳ ରାସ୍ତା କଡ଼ରେ ଶୋଇକି ଯାହା ଖାଇକି ଯାହା ପିଇକି ମଧ୍ୟ ସେ ବେଶୀ ମେଡିକାଲ ଯାଉନି। ଗୋଟେ ଶିଶୁଟେ ନିଆଁକୁ ଛୁଇଁ ଦେଉଛି, ସାପଟାକୁ ଧରିବାକୁ ହାତ ବଢ଼ାଉଛି, ଟିକେ ବି ତା ଡର ନାହିଁ। ତାମାନେ ଅଜ୍ଞାନରେ ବି ଭୟ ନାହିଁ, ପାଗଳ ପାଖରେ ଅଜ୍ଞାନ ଅଛି, ସିଏ ଡରୁ ନାହିଁ, ମଶାକୁ ଡର ନାହିଁ, ପାଣିକି ଡର ନାହିଁ, ଖାଦ୍ୟକୁ ଡର ନାହିଁ, ଏବଂ ଛୋଟ ପିଲାଟେ ମଧ୍ୟ ସାପକୁ ଡର ନାହିଁ, ନିଆଁକୁ ଡର ନାହିଁ, କିଛି ତା ଡର ନାହିଁ, ଅଜ୍ଞାନ ସ୍ତରରେ ମଧ୍ୟ ଭୟ ନାହିଁ। ଯିଏ ଜାଣିନି ସେ ନିର୍ଭୟରେ ବଞ୍ଚିବ। ଆପଣ ଗୋଟେ ଘର ଭିତରେ ସାପଟେ ଅଛି ଜାଣିନାହାନ୍ତି, ନିର୍ଭୟରେ ଶୋଇବେ, ଜାଣିଦେଲେ ତ ଗୋଟେ ବିଛା ଝୁଲି ଆଉ ଉଲିଦ ହେବନି। ତାମାନେ ଜାଣିଦେଲା ମାନେ ଭୟ ପ୍ରବେଶ କରିଗଲା, ଜାଣିନାହାନ୍ତି ନିର୍ଭୟ ଜଣେ ରହିବ। ରାସ୍ତାରେ ପାଗଳଟେ ଗଲାବେଳେ ତାକୁ ଲୋକମାନେ କ'ଣ ଭାବୁଥିବେ, କ'ଣ କହୁଥିବେ, କିଛି ଚିନ୍ତା କରୁଛି କି, ଭାବୁଛି କି? କିଛି ଚିନ୍ତା କରୁନି, ଭାବୁନାହିଁ ବୋଲି ନିର୍ଭୟରେ ସେ ଯାଉଛି, ଆଉ ଶିଶୁଟେ ମଧ୍ୟ ନିର୍ଭୟରେ ବଞ୍ଚୁଛି। ତେଣୁ ଭୟରେ ଯିଏ ବଞ୍ଚୁଛି ଆପଣ ଜାଣନ୍ତୁ ସେମାନଙ୍କ ଭିତରେ ଯାହା ସମ୍ଭାବନା ଅଛି ତାହା ନଷ୍ଟ ବି ହେଇଯାଉଛି ବୋଲି ମାଗିକ ଲେଖିଛନ୍ତି। ଆଉ ଭୟରେ ବଞ୍ଚୁଥିବା ଲୋକମାନେ ଅସ୍ତ୍ରଶସ୍ତ୍ର ଧରିକି ବୁଲନ୍ତି ରାସ୍ତାରେ, ଯେଉଁମାନେ ପ୍ରକୃତରେ ଭୟାଳୁ ମଣିଷ, ଡରୁଆ ମଣିଷ, ସେମାନେ ହାତରେ ବନ୍ଧୁକ କହନ୍ତୁ, ଛୁରୀ କହନ୍ତୁ, ଭୁଜାଲି କହନ୍ତୁ, ଏ ଅସ୍ତ୍ରଶସ୍ତ୍ର ବୁଲନ୍ତି ବୁଲନ୍ତି ଏପରି ଘରେ ବି ମଧ୍ୟ ଅସ୍ତ୍ର ରଖିକି ଶୁଅନ୍ତି। ଆଗରେ ତ କିଛି ଲୋକମାନେ ସବୁ ଥିଲେ ଗାଁମାନଙ୍କରେ ମୁଣ୍ଡ ଆଡ଼େ ଗୋଟେ ଗୋଟେ ବାଡ଼ି ରଖିକି ଶୁଅନ୍ତି, ଠେଙ୍ଗାଟେ ରଖିକି ଶୁଅନ୍ତି। ଆଗରୁ ସବୁ ଲୋକମାନେ ବାରଣ୍ଡାରେ ଶୋଉଥିଲେ କି ବାହାରେ ବି ଶୋଉଥିଲେ, ତାଙ୍କୁ ପଚାରିବେ ମୁଣ୍ଡ ଆଡ଼େ କାହିଁକି ଠେଙ୍ଗାରେ ରଖିଛ, ନା ଯଦି କାଳେ ସାପ ଆସିବ, ଯଦି କାଳେ ଚୋର ଆସିବ,
जन सोई सरला परे जदि साप आसे तुम तो सोई जाइ अचेतन हो साप आसिले भी कौनटा कर मन कौन चोर जदि आसला तुम तो सोई जाइ से ठेगा को नहीं पीटी मुंड फटेदेला तुमने कौन चोर पर ठेगार आयोजन कराइला कि सबको जब देखा या पक्षे केवल गोटे अज्ञान चेतना ही कार्यकारी करें रखू घर अस्त्र रखू बाड़ी रखू बा हाथ में अस्त्र धरिकी चलू जहाँ करू कि प्रकृत में सी कौन सुरक्षा दिए कि सी सुरक्षा देने तेणु ये सब पक्षर निरीक्षण देखा कितने भय आज गछर चढ़ईटे जी गोटे गछर आउ गोटे गछ जी निर्भर उड़ जाऊँगी आज आम मनीष मैंने घर से निर्भर बाहरी पार्चु मनीष आज से निर्भर नुहे बर्तमान कोरोना टाइम देखु देढ़ वर्ष रु अधिक समय आम समस्त गोटे बंदी जीवन जापन कर भय तो काले कोरोना हो काले रोग प्रवेश करेणु जदि भल भाव देखा मनीष को छाड़दे आज सब प्राणी मैंने निर्भर बुझुन जिते संसार प्राणी मनीष को छाड़दे समस्ते भय शून्य निर्भय केवल ही मनीष गोटे प्राणी जहाँ भितर केवल ही भय केवल ही भय केवल ही भय भय साधारण दि प्रकार गोटे कह जाए अहेतुक भय आ गोटे सहेतुक भय अहेतुक भय कौन सहेतुक भय कौन मान अहेतुक भय हूँ जहाँ पक्ष किसी कारण ना बा हेतु ना आप तथा आशा करहेतुक भय जी मुझे कहली भूत बोली कहीं आम देखी ना तथा बहुत काले भूत बाहर कि मानते हेतु ना भूतर किसी कारण ना भूत को देखी ना तथा भूत कथा चिंता करहेतुक भय परंतु आप गोटे उच्च कूल जन्म होती गोटे बड़ पर जन्म होती पिता माता बे सम्मान अच्छे सुनाम अच्छी से क्षेत्र में भावुंट मुझे चोरी करदेवी आस्ता जब बंधा होगी देवी तेल बापा माँ सुनाम जीव बा पर मर्यादा जीव एक क्षेत्र में ये भय आप अच्छी आप चोरी करना ये अहेतुक भय मान आप सम्मान चलिए बोली आप चोरी करना तेणु चोरी करने जो भय अच्छी कहें सम्मान चल जाव मानमर चल जाटा कौन कर आपको ठीक बाट नौ गोटे जगह बेले बेले भी भय आमको श्रृंखलित कराए जे बाध्य कर श्रृंखलित कराए मन करूँ आप ठीक टाइम इंटरव्यू जगह न पहुँचले चाकरी पाइबार संभावना ना आप ठीक समय पहुँचे कि ना स्टेशन हो कि बस स्टाण हो आप ठीक टाइम न पहुँचले ट्रेन पड़े कि बस पड़े आप बाध्यदी बस कि ट्रेन फेले जी ठीक टाइम पहुँचे ना ये जो भय कह गाड़ी फेले बोली आप पूर्व पहुँचे ये जगह आपको भय साय कर ठीक समय अफिस न पहुँचले हूँ तो चाकरी पड़े तेणु से जगह आपड़ संभव अनुवर्ती होती नियम अनुवर्ती होती जगह आपको भयटा श्रृंखलित करुँगी कि माँ कहते भयटा श्रृंखला मानने भय द्वारा श्रृंखला बेसी दिन कम करना आपड़ी भय जब श्रृंखला चेस्टा करती बेसी दिन कम करना श्रृंखलाटा ज्ञान रहा कथा भयर कौन श्रृंखला जमी हस्टेल पे बेल बाजिले रात चार उठाते घर को आस सका नौटा जाए शुअं मैक्सीम पा देखु हस्टेल मानक भोर चार्टा साढ़े उठे घर को आसे सका नौटा दस तुम सी बाध्य उठुँच काले टीचर मैंने बाटपाटी करेंगे काले स्कूल जाए डेरी हो तो घर को आसे रविवार दिन दसटा जाए शोबे यहाँ श्रृंखला नुह आई जो भय बर्तन करते दिन बाध्य जन करपर ज्ञान नापर कर तेणु भयर विभिन्न प्रकार जब आम देखा कितने स्तरीकरण भी आम भितर अच्छी कितने वर्गीकरण अच्छी शास्त्र भी एक लेखाई जे धनी है तार गरीब को भय ना जे ऊपर अच्छी तार तले पर्यायर भय ना जार ज्ञान अच्छी काले ज्ञान भूली काले पासरी जीवन गोटे भ्रमर भय अच्छी कि ना जार सौंदर्य अच्छी बार्धक्यर भय अच्छी कि ना जार समाज प्रतिष्ठा अच्छी तार निंदार भय अच्छी कि ना गोटे वैराग्य शतकम बोली गोटे लेखाई गोटे लेखा से लेखाई कि भोगे रोग भय माने जे भोगी लोक तार तो रोगर भय निश्चय अच्छी माने देह थे रोग अच्छी देखा जी कुले चित्त भय कुले चित्त भय माने आपण गोटे बहुत संभ्रांत परिवार गोटे उच्च कूल जन्म होती मन करूँ आपण को आज गोटे हत्या अपराध में गोटे किसी भयंकर अपराध में आज आपको आरेस्ट कराला से कि आप कहे मो पर मो कूल मर्यादा जीव से भय अच्छी देखा जी कुले चित्त भय तले जी चलुची तार जी भय ना जी उड़ाधार जाऊँगी तार बेस भय थी कि नले जी चलु तार कौन भय अच्छी पड़ गले नखटिक उठीज कि उड़ाधार जाऊँगी
ତାହାର ଦୁର୍ଘଟଣା ଗୋଟେ ସର୍ବନାଶ ହେଇଯିବ। ଯେ ତଳେ ବସୁଛି ଭୂମି ଉପରେ ତାହାର ଯେତିକି ଭୟ ନାହିଁ, ଚେୟାରରେ ବସିବା ଲୋକର ବେଶୀ ଭୟ। କାହିଁକି ଚେୟାରରେ ବସିବା ଲୋକର ବେଶୀ ଭୟ? ମନେ କରନ୍ତୁ ଆପଣ ଗୋଟେ କେଉଁ ସଭାକୁ ଯାଇଥିବେ, କେଉଁ ସମିତିକି ଯାଇଥିବେ, ବା କେଉଁଠି ସମ୍ମିଳନୀ ଯାଇଥିବେ, ଆପଣ ଚେୟାରରେ ନ ମିଳିଲେ କେତେ କଷ୍ଟ ଲାଗିବ? ମାନ ସମ୍ମାନ ତାହେଲେ ଲାଗିବ କି ନାହିଁ? ତେଣୁ ସେଠି କେତେ ଆପଣଙ୍କୁ ବାଧିବ, କେତେ ଆପଣ ଭିତରେ କଷ୍ଟ ଲାଗିବ? ତେଣୁ ଭୟ ତ ସବୁ ସମୟରେ ଆମ ଜୀବନକୁ ଆଚ୍ଛନ୍ନ କରିକି ଅଛି। ଲେଖାଯାଇଛି ରୂପେ ଦରା ଭୟମ, ରୂପେ ଦରା ଭୟ ମାନେ ଯେଉଁମାନଙ୍କ ପାଖରେ ରୂପ ଅଛି ସେମାନଙ୍କୁ କାଳେ ଗୋଟେ ବାର୍ଦ୍ଧକ୍ୟ ଆସେ ବୋଲି ସେମାନେ ବି ଡରୁଛନ୍ତି ନା, କାଳେ କିଏ ବୁଢ଼ା କହିଦେବ। ଆଜିକାଲି ଲୋକମାନେ ସବୁ ମୁଣ୍ଡରେ ଯେଉଁ ମାନେ କେଶରେ କଳା କରୁଛନ୍ତି, କେଶରେ କାହିଁ କଳା କରୁଛନ୍ତି? କାଳେ କିଏ ବୁଢ଼ା କହିଦେବ, କାଳେ କିଏ ବୁଢ଼ୀ କହିଦେବ। ମାନେ ବୁଢ଼ା ଶବ୍ଦ, ବୁଢ଼ୀ ଶବ୍ଦ ଶୁଣିବାକୁ ଡର ମାଡ଼ୁଛି ବୋଲି ତ ଜଣେ କେଶ କଳା କରୁଛି, ଭୟ ଅଛି। ଏ ସବୁ ପଛରେ ଭୟ ଲେଖାଛି ଶାସ୍ତ୍ରୀ ବାଦେ ଭୟ। ଶାସ୍ତ୍ରୀ ବାଦେ ଭୟ ମାନେ ଆପଣ ଶାସ୍ତ୍ରଜ୍ଞ, ପୁରା ପଣ୍ଡିତ, ବହୁ ଶାସ୍ତ୍ର ଜାଣିଛନ୍ତି। ଭୟ ଅଛି କ'ଣ ନା, ଆଉ ଜଣେ କିଏ ଶାସ୍ତ୍ରଜ୍ଞ ଆସିଲେ କାଳେ ମୁଁ ତାକୁ କାଳେ ହାରିଯିବି, ବା ମୋତେ କାଳେ ସେ ପ୍ରଶ୍ନ ପତ୍ରରେ ହରେଇଦେବ, ସେଠି ଭୟ ଅଛି ନା ନାହିଁ? ଅଧିକ ଜାଣିଛା ଲୋକଟା ପାଖରେ ଯିଏ କମ୍ ଜାଣିଛି ସିଏ ବି ଭୟ କରୁଛି ନା ନାହିଁ? ତେଣୁ ସବୁ ଜାଗାରେ ଆପଣ ଦେଖିବେ ଗୋଟେ ଭୟ କେଉଁଠି ନା କେଉଁଠି ମଣିଷ ଜୀବନ ଆଚ୍ଛନ୍ନ କରିକି ଅଛି। ଲେଖାଯାଇଛି ଗୁଣେ ଖଳ ଭୟମ, ଗୁଣେ ଖଳ ଭୟ ମାନେ ଆପଣଙ୍କ ପାଖରେ ଯେତେ ଗୁଣ ଥାଉ, ଯେତେ ଭଲ ଗୁଣ ଥିଲେ ମଧ୍ୟ କିଛି ଲୋକ ଅଛନ୍ତି ଆପଣ ଖୁଣ ବି ବାଛିବେ। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କର 100ରୁ 100% ଭଲ ଗୁଣ ଥିଲେ ମଧ୍ୟ ଆପଣ ସମସ୍ତେ ଭଲ ଗୁଣବାନ ବୋଲି ପ୍ରଶ୍ନ କରିବେ, କିଛି ଲୋକ ଅଛନ୍ତି ଖୁଣ ଭାଇ ବାଛିବେ। ତାହେଲେ ଗୁଣ ଥିଲେ ମଧ୍ୟ ଖୁଣର ଗୋଟେ କେଉଁଠି ମାନେ କାଳେ କିଏ ବାଛିଦ ବୋଲି ସେ ଭୟ ବାଛିନି ନା? ଗୁଣୀମାନ ଲୋକମାନେ ବି ଭାବୁଛନ୍ତି କାଳେ ଆମର ଦୋଷ କିଏ ବାଛିଦେବ, ଭୟ ଅଛି। ଭଲ କାମ କରୁଥିଲେ ମଧ୍ୟ ଆପଣଙ୍କୁ ମଧ୍ୟ କିଛି ଲୋକ ସମାଲୋଚନା କରିବେ, ଏ ସଂସାରରେ ବି ଏ କଥା ବି ଅଛି। ତାହେଲେ ଭୟ କାହାର ନାହିଁ, ଭୟ କାହାର ନାହିଁ ଯେଉଁ କଥା ହେଲା, ଋଷିମାନେ କହିଲେ ବୈରାଗ୍ୟ ଏବଂ ଭୟ, ବୈରାଗ୍ୟ ଯାହା ତା କରନ୍ତି ତାର ଭୟ ନାହିଁ। ବୈରାଗ୍ୟ ମାନେ ଯେଉଁ ଲୋକ ସବୁ ତ୍ୟାଗ କରିଦେଇଛି, ତ୍ୟାଗୀମାନଙ୍କର ଭୟ ନାହିଁ। ତା ଯାହାର ନିନ୍ଦା ପ୍ରଶଂସାକୁ ଡର ନାହିଁ ସେ କାହାକୁ ଭୟ କରିବ? ନିନ୍ଦା ଆସିଲା କେତେ, ପ୍ରଶଂସା ଆସିଲା କେତେ, ଭଲ କିଏ କହିଲା କେତେ, ଖରାପ କିଏ କହିଲା କେତେ, ତାର କାହାକୁ ଭୟ? ସେଇ ଲୋକ ଭୟରୁ ମୁକ୍ତ ହେବ ଯାହା ପରେ ନିନ୍ଦା ସମାନ ପ୍ରଶଂସା ବି ସମାନ, ଯେତେ ପ୍ରଶଂସା କଲେ ଯାହା, ନିନ୍ଦା କଲେ ବି ସେଇଆ, ସେଇ ଲୋକ ପାଖରେ ଭୟ କିଛି ବି ନାହିଁ। ମା ଯୋଉ କହିଲେ ଭୟ ସବୁବେଳେ କୁମନ୍ତ୍ରଣ ଦିଏ, ଆପଣ ଦେଖନ୍ତୁ ଯେଉଁଥିରେ ଭୟ କରିବେ ସେଇ କଥା ହିଁ ଜୀବନରେ ଘଟିବ। ଆମ ଭିତରେ ଯେଉଁ ସବୁବେଳେ ଯେଉଁ ଭୟ, ଏମିତି ହେଇଯିବ କି, କାଳେ ଘଟଣାଟା ଘଟିଯିବ କି, ଏଇ ଯେଉଁ ଭାବନା, ଏ ଯେଉଁ ଛାନିଆ କ'ଣ କରୁଛି ଆମକୁ ଧୀରେ ଧୀରେ ସେଠୁ ନିମ୍ନଗାମୀ କରୁଛି। ଭାଗବତ ଲେଖାଯାଇଛି କଳ୍ପନା ମୁଖେ କାଳ ତାହି ପ୍ରାଣୀ ତାହା ଜାଣି ନପାରେ। ଆପଣ ଯଦି ସବୁବେଳେ କଳ୍ପନା କଲେ ଏମିତି କାଳେ ହେଇଯିବ, ଏମିତି କାଳେ ହେଇଯିବ, ଦିନେ ତାହା ହେଇଯିବ, ମଣିଷ କଥା ଜାଣେନି, ତା ଅବଚେତନାରେ, ତା ଅଜ୍ଞତାରେ ବା ତା ଅଚେତନାରେ ସବୁବେଳେ ଯେଉଁ ଆଶଙ୍କା ଭିତରେ ଅଛି କାଳେ ଏମିତି ଘଟିଯିବ, ହୁଏତ ଘଟିଯାଇପାରେ। ମଣିଷ ସକାରାତ୍ମକ ଚିନ୍ତା ବେଶୀ ଆଣୁନି, ନକାରାତ୍ମକ ଚିନ୍ତା ଯେତିକି ମୁଣ୍ଡରେ ଆଣୁଛି, ଭଲ ଚିନ୍ତା ବା ପଜିଟିଭ ଯାହାକୁ ଆମେ କହୁଛୁ ସେ ଚିନ୍ତା ଆଣୁ ନାହିଁ। ଶୁଦ୍ଧଧନଙ୍କ ଭିତରେ ଦେଖନ୍ତୁ ଭୟ ପଶିଲା, କାଳେ ପୁଅ ଘର ଛାଡ଼ିକି ପଳେଇବ, ଗଛର ପାଚିଲା ପତ୍ର ରଖିଦେଲେନି, ରୋଗୀ ଲୋକ ଦେଖେଇଦେଲେନି, ଦୁଷ୍ଠ ଲୋକ ଦେଖେଇଦେଲେନି, ଦାରିଦ୍ର ଲୋକ ଦେଖେଇଦେଲେନି, କିନ୍ତୁ ଦିନେ ଭଗବାନ ଗୌତମ ଛାଡ଼ିକି ଚାଲିଗଲେ କି ନାହିଁ? ବାପା ଯେଉଁଥିରେ ଡରୁଥିଲେ, କାଳେ ଝାଉଁଳା ଫୁଲ ଦେଖିଲେ ପୁଅ ଭିତରେ ବରେଗ୍ୟ ଆସିଯିବ, ଗଛରୁ ପାଚିଲା ପତ୍ର ଦେଖିଲେ କାଳେ ବରେଗ୍ୟ ଆସିଯିବ, ବା ରୋଗୀ ଲୋକ ଦେଖିଲେ, ବୃଦ୍ଧ ଲୋକ ଦେଖିଲେ, ମୃତ୍ୟୁ ସମାଧାନ ଦେଖିଲେ କାଳେ ପୁଅ ଭିତରେ ବରେଗ୍ୟ ଆସିବ, ଯେଉଁ ଜିନିଷକୁ ବାପା ଡରୁଥିଲେ ସେଇ ଦୃଶ୍ୟ ଦେଖିକି ଗୌତମ ଛାଡ଼ିକି ପଳେଇଗଲେ କି ନାହିଁ? ଆପଣ ଯେଉଁଥିରେ ଡରିବେ ଦେଖନ୍ତୁ ଜୀବନରେ ସେଇ ସବୁ ଘଟଣା ଘଟିବ। ଆଜି ତ ଭୟରେ ହିଁ ଲୋକମାନେ ପ୍ରାର୍ଥନା କରୁଛନ୍ତି, ବର୍ତ୍ତମାନ ଯେଉଁ ସମୟରେ କ'ଣ କହିବେ, ବହୁତ ଲୋକମାନେ ଆଜିକାଲି କରୋନା ସମୟରେ ପ୍ରାର୍ଥନା କରୁଛନ୍ତି, ବହୁତ ଲୋକ ସମୟରେ ଲୋକମାନେ ଯଜ୍ଞ କରୁଛନ୍ତି, ବହୁତ ସମୟରେ କଥା କରୁଛନ୍ତି, ଏ ସବୁ କଥା ଦେଖନ୍ତୁ, ବେଶୀ ଭୟ ଅଛି ନା ବେଶୀ ଭକ୍ତି ଅଛି? ବେଶୀ ଲୋକ ମନ୍ଦିର ଯିବା ପଛରେ ଭୟ ବେଶୀ ନା ଭକ୍ତି ବେଶୀ? ମନ୍ଦିରକୁ ସବୁ ଲୋକ ଯାଉଛନ୍ତି, ମୁଁ ବି ଯିବି, ବର୍ତ୍ତମାନ ଗତିକତା ପାରମ୍ପରିକତା, ତାଙ୍କର ଏଇ କାମ କଲେ ବା ତାଙ୍କର ଏଇ କାମ କଲେ ମୁଁ ନ କଲେ କାଳେ ଗୋଟେ କିଛି ଅସୁବିଧା ହେଇଯିବ କି? ୟା ପଛରେ ବେଶୀ ଭୟ ରହୁଛି ନା ନାହିଁ? ଆଜିକାଲି ଭୟରେ ବେଶୀ ପୂଜା ବ୍ରତ ଉପାସନା ଆଦି ବେଶୀ ତା ପଛରେ ଭୟ ଅଛି, ଭକ୍ତି ବହୁତ କମ, ଭୟ ବେଶୀ। ଏପରି ଘରମାନଙ୍କରେ ଆପଣ ଦେଖନ୍ତୁ ଜଣେ ଜଣଙ୍କ ସେବା କରୁଛି ବେଶୀ ଭୟରେ, କାଳେ ଗୋଟେ ଘରେ କ'ଣ ଅସୁବିଧା ହେଇଯିବ? ତେଣୁ ଏ ସବୁ ପଛରେ ଦେଖିବେ ଭୟ ସମୁଦାୟ ଜୀବନରେ ଆଚରଣ କରିଛି। ଏପରିକି ରାତି ପାହିଲେ ତ ଆମ ଦିନ ବି ଆରମ୍ଭ ହେଉଛି ଭୟରୁ, ଖଟରୁ ଗୋଡ଼ରେ ତଳକୁ ରଖିଲେ ବାମ ଗୋଡ଼ ଆଗେ ତଳେ ପକେଇବି ନା ଡାହାଣ ଗୋଡ଼ ପକେଇବି, ଜଣେ ଚିନ୍ତା କରୁଛନ୍ତି ଆଜିକାଲି। ଯଦି ଆଖିଟା ଫରିକିଗଲା, ଡାହାଣ ଆଖି ଫରିକିଲା ବା ବାମ ଆଖି ଫରିକିଗଲା, କେଉଁ ଆଖି ଫରିକିଲେ କ'ଣ ହେବ, ମାନେ ଆଖି ଫରିକିଆକୁ ନେଇକି ଦିନର ଶୁଭ ଅଶୁଭ ବୋଲି କାହାକୁ ପଚରା ହେଉଛି? କେଉଁ ପୋଷାକ ବା କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଆଜି ଶୁଭ ଅଶୁଭ, ନୀଳ ରଙ୍ଗ କି ନାଲି ରଙ୍ଗ କି ସବୁଜ ରଙ୍ଗ, ତାକୁ ନେଇକି ପଚରା ହେଉଛି? ମାନେ ଶୁଭ ଅଶୁଭ ବୋଲି ମଣିଷ ପାଖରେ କେତେ ଭୟ,
ଆଉ ଟିଭିରେ ତ ବସୁଛନ୍ତି ସେମାନେ ବା ଜ୍ୟୋତିଷାଲା ବସୁଛନ୍ତି, ଖବରକାଗଜବାଲା ବାହାର କରୁଛନ୍ତି, ମାନେ ରାତି ପାଇଲେ ଖବରକାଗଜ ଖୋଲାଯିବ ରାଶିଫଳ, ଆଜି ଦିନଟା କେମିତି କଟିବ, ରାଶିଫଳ ସବୁ କ'ଣ ଲେଖା ହେଇଛି, ଏ ସବୁକୁ ଯଦି ଆପଣ ଦେଖିବେ ନିରୀକ୍ଷଣ କରିବେ, ୟା ପଛରେ କ'ଣ ଅଛି, କେବଳ ଭୟ ନା କ'ଣ ଅଛି? ଆପଣ କହିବେ ହଁ ଜଣେ ପଢ଼ିକି ଜାଣିକି ସତର୍କ ହେଇଯିବ, ମୋଟେ ନୁହଁ, ସତର୍କତା ମୋଟେ ନୁହେଁ। ଆପଣ ଯଦି କହିବେ ହଁ ଜଣେ ଜାଣିକି ସତର୍କ ହେଇଯିବ, ସିଏ ଜାଣିଛି ସତ ଯେ କ'ଣ ଆପଣଙ୍କୁ ସତର୍କ କରିଦେବ, ସତଟା କିଏ ଜାଣିଥିଲେ ସତର୍କ କରିବ, ଯିଏ କହିଛନ୍ତି ବା ଯିଏ କହୁଛନ୍ତି ସିଏ କ'ଣ ସତର୍କ କ'ଣ ଜାଣିଛନ୍ତି, ସତଟା ସିଏ ଜାଣିଛନ୍ତି କି? ସିଏ ସିନା ସତଟା ଜାଣିଥିଲେ ଆପଣ ଭବିଷ୍ୟତ ସତର୍କ କରନ୍ତି, ସିଏ ତ ନିଜେ ତାଙ୍କ ସତ ଜାଣିନାହାନ୍ତି, ସିଏ ଅନ୍ୟ କ'ଣ ସତର୍କ କରିବେ? ଜଣେ ରାଜାଙ୍କର ଜଣେ ଜ୍ୟୋତିଷ ତାଙ୍କ ଘରୁ ବାହାରିକି ଆସୁଛନ୍ତି ରାଜନଗରକୁ, ବାଟରେ ଗୋଟେ ନିଛାଟିଆ ଜାଗା ପଡ଼ିଛି, ସେ ନିଛାଟିଆ ଜାଗାରେ ଜ୍ୟୋତିଷ ବିଷୟରେ ତାହେଲେ ଯାଉଛନ୍ତି, ମାନେ ଚାରିଆଡ଼େ ଘାସ ହେଇଥିଲା, ଜାଣିପାରନ୍ତି ଗୋଟେ ଖାଲରେ ପଡ଼ିଗଲେ, ସେ ଖାଲରେ ପଡ଼ିବା ଉଠି ପାରୁନାହାନ୍ତି ଏ ଜ୍ୟୋତିଷ ମହାଶୟ ଜଣକ, ବର୍ତ୍ତମାନ ଡାକୁଛନ୍ତି ଚିତ୍କାର କରୁଛନ୍ତି ମୋତେ ଉଦ୍ଧାର କର, ଏ ଗାତରୁ ମୋତେ ରକ୍ଷା କର, ଏଇ ସମୟରେ ଗୋଟେ ବୁଢ଼ୀଟେ ଯାଉଥିଲା ସେ ବାଟ ଦେଇକି, ଏ ଜ୍ୟୋତିଷଙ୍କ ଡାକ ଶୁଣିକି ସେ ବୁଢ଼ୀ ଆସିଲା, ବହୁତ କଷ୍ଟରେ ତା ହାତକୁ ଧରିକି ତାକୁ ଉଦ୍ଧାର କଲା, ବୁଢ଼ୀ ଉଦ୍ଧାର କରିସାରିଲା ପରେ ସେ ଜ୍ୟୋତିଷ କହୁଛନ୍ତି କହିଲେ ତମେ ତ ତିନି ନା, ମୁଁ କିଏ, ମୁଁ ହେଉଛି ରାଜାଙ୍କ ସଭାର ଜଣେ ଜ୍ୟୋତିଷ ବିଶାରଦ, ମୁଁ ସବୁଦିନ ରାଜାଙ୍କ ପାଖକୁ ଯାଏ, ରାଜସଭାକୁ ଯାଇକି ରାଜାଙ୍କର ଭଲ ମନ୍ଦ, ତାଙ୍କର ହିତ ଅହିତ, ତାଙ୍କର ଶୁଭ ଅଶୁଭ ସବୁ ତାଙ୍କ ଗୋଷ୍ଠୀ ଦେଖିକି ଜାତ ଦେଖିକି ମୁଁ କହେ, ଆଉ ରାଜା ମୋତେ ପ୍ରତିଦିନ ଗୋଟେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଅନ୍ତି, ଆଉ ଆଜି ତୁ ମୋତେ ଉଦ୍ଧାର କରିଛୁ ଗାତରୁ, ଆଜି ମୁଁ କିଛି ନେବିନି ତୋ ଠାରୁ, ଆଜି ଦିନର ତୋର ଶୁଭ ଅଶୁଭ ତୋର ଭଲ ମନ୍ଦ ତୋ ଗୋଷ୍ଠୀ ମୁଁ କହିଦେବି। ସେ ବୁଢ଼ୀ ସେ ଜ୍ୟୋତିଷ କହୁଛି କହିଲା ଦିନ ଦୁଇ ପରେ ନିଜେ ତ ଖାଲରେ ପଡ଼ୁଛୁ ଦେଖାଯାଉନି, ତୁ ପୁଣି ମୋର ଭବିଷ୍ୟତ କହିବୁ, ତୁ କମ ଭବିଷ୍ୟତ କହିଲା ବାଲା, ଯିଏ ନିଜ ଗାତ ଯିଏ ଦେଖିପାରୁନି ନିଜେ ଖାଲରେ ପଡ଼ୁଛି ସିଏ ପୁଣି ମୋ ଭବିଷ୍ୟତ କହିବ, ବୁଢ଼ୀ କହିଲା ତା ଚାଲିଗଲା। ଇଏ ଆଜି ସଂସାର ସବୁ କଥା ସେଇଆ, ତେଣୁ ମଣିଷ ଯେଉଁ ଜ୍ୟୋତିଷମାନଙ୍କ ଉପରେ ରାଶିଫଳ ଉପରେ ବିଭିନ୍ନ ପ୍ରକାର ଉପରେ ଯେଉଁ ଭରସା ରଖିଛି, ୟା ପଛରେ ଖାଲି ଭୟ, କିଏ କାହାକୁ ରକ୍ଷା କରିଦେବ, ମଣିଷ ନିଜେ ହିଁ ନିଜର ରକ୍ଷାକର୍ତ୍ତା, ନିଜେ ହିଁ ନିଜର ଧ୍ୱଂସକର୍ତ୍ତା। ମନେ କରନ୍ତୁ ରାଶିଫଳ ଲେଖା ହେଇଛି ଆଜି ଦୁର୍ଘଟଣା ଘଟିଯାଇପାରେ, ମନେ କରନ୍ତୁ ଲେଖା ହେଇଛି, ବା ସକାଳୁ ସକାଳୁ ଜ୍ୟୋତିଷମାନେ ଆପଣଙ୍କୁ ଟିଭି ଚ୍ୟାନେଲରେ କହିଲେ ଏଇ ରାଶିର ଲୋକଟିଏ ଆଜି ତାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ସତର୍କ ହେଇଯାଉ, ଆପଣ ଶୁଣିଦେଲେ ବରଂ ଦିନ ସାରା ଭାବୁଛନ୍ତି ଆଜି ଦୁର୍ଘଟଣା ଘଟିଯିବ କି? ସେ କହିଲେ ମନେ କରନ୍ତୁ ଆପଣଙ୍କର ଅଫିସ ଯିବାର ଅଛି କି ବଜାର ଯିବାର ଅଛି, ବରଂ ସେଇ କଥା ଭାବି ଭାବି ଅନ୍ୟମନସ୍କ ଏଇ ଗାଡ଼ି ଚଲେଇକି ଯାଉଛନ୍ତି, ଦୁର୍ଘଟଣା ଘଟିବ ନା ଘଟିବନି, ହୁଏତ ଦୁର୍ଘଟଣା ଘଟିନଥାନ୍ତା। ଯେତେବେଳେ ଟିଭିରେ ଶୁଣିଲେ କି ଖବରକାଗଜରେ ପଢ଼ିଲେ ବା ରାଶିଫଳ ପଢ଼ିଲେ, ବରଂ ସେଇ କଥା ଭାବି ଭାବି ଚିନ୍ତା କରି କରି ଅନ୍ୟମନସ୍କ ଗଲେ ମାନେ ଦୁର୍ଘଟଣା ନ ଘଟୁଥିଲେ ବି ଘଟିବ, ଅର୍ଥାତ୍ ସେ ଜ୍ୟୋତିଷ ମାନେ ଆପଣ ଦୁର୍ଘଟଣା ଘଟେଇଲେ ଆପଣ ଭାବନ୍ତି ଜ୍ୟୋତିଷ ମୋତେ କହିଥିଲା, ଜ୍ୟୋତିଷ କହିନଥିଲା, ଆପଣ ତେରେ ଭୟ ପୁରେଇକି ଦୁର୍ଘଟଣା ଘଟେଇଲା, ଏତେ କଥା ଆମେ କେହି ବୁଝନ୍ତି ନାହିଁ। ବିଜ୍ଞାନ ଶିକ୍ଷକ ହେଇକି ବିଲେଇ ଦେଖିଲେ ବାଇକକୁ ଦଶହାତ ପଛକୁ ଫେରିବା, ଏ କଥା ବି ଆପଣମାନେ ଦେଖିଥିବେ, ହାଇସ୍କୁଲରେ ବିଜ୍ଞାନ ପାଠ ପଢ଼ାଉଥିବେ, ବିଜ୍ଞାନ ଶିକ୍ଷକ ହେଇଥିବେ, ବାଇକରେ ଗଲାବେଳେ ମନେ କରନ୍ତୁ ବିଲେଇଟା ଆଗରେ ପାସ୍ କରିଗଲା, ଗାଡ଼ିକୁ ସାଙ୍ଗେ ସାଙ୍ଗେ ଦଶହାତ ପଛକୁ ଫେରିବେ, ବିଜ୍ଞାନ ପଢ଼ିବା କଥା ପଢ଼ୁଛନ୍ତି, ସେ କ'ଣ ବୁଝୁଛନ୍ତି ବିଲେଇ ସାଙ୍ଗରେ ବିଜ୍ଞାନର କ'ଣ ସମ୍ପର୍କ? ମୁଣ୍ଡରେ କେତେ ବର୍ଷର କୁସଂସ୍କାର ମୁଣ୍ଡରେ ପଶି ବିଲେଇ ଦେଖିଲେ ଅଶୁଭ ବୋଲି ବର୍ତ୍ତମାନ ଗାଡ଼ିକି ଫେରୁଛନ୍ତି, କିନ୍ତୁ ବିଜ୍ଞାନ ପଢ଼ିବା କଥା ପଢ଼ୁଛନ୍ତି, ତାମାନେ ଯାହା ବୁଝିଛନ୍ତି ତାହା ବୁଝୁଛନ୍ତି, ମଣିଷ ଭିତରେ ସବୁଥିରେ ଭୟ, ମୂଳ ଆଧାର କ'ଣ? ବିଲେଇ ଚାଲିଯିବା ପଛରେ ଅଶୁଭର ଆଧାର ଭିତରେ କ'ଣ ଅଛି? କିଛି ଆଧାର ନାହିଁ, କିନ୍ତୁ ଏଇ ଯେଉଁ କୁସଂସ୍କାର, ଏଇ ଯେଉଁ ଭୟ ସମୁଦାୟ ମଣିଷ ଜାତିକୁ ମଣିଷ ଚେତନାକୁ ଏମିତି ଅନେକ ଲୋକଙ୍କୁ ଆଚ୍ଛନ୍ନ କରିକି ଅଛି ନା ନାହିଁ? ତେଣୁ ଯେତେବେଳେ ଆମେ କୌଣସି ନା କୌଣସି କ୍ଷେତ୍ରରେ ଭୟ ଆମ ଭିତରେ ପ୍ରବେଶ କରାଉଛି, ଆମ ଜୀବନ ଭିତରେ କେଉଁଠି ଗୋଟେ ତାରି ଭିତରୁ ଆମେ ବିନାଶ ଆଡ଼େ ଚାଲିଯାଉଛୁ। ଗୋଟେ ରାଜ୍ୟରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ, ସେ ରାଜ୍ୟରେ ମାନେ ଏତେ ହିଂସ୍ର ପଶୁମାନେ ଚାରିରେ ଉତ୍ପାତ ହେଲେ, ଗାଁ ମାନଙ୍କୁ ପଶିକି ଲୋକମାନଙ୍କୁ ମାରି ଖାଇଗଲେ, ସେ ପ୍ରଜାବତ୍ସଳ ରାଜା ବର୍ତ୍ତମାନ କ'ଣ କଲେ, ସବୁ ହିଂସ୍ର ପଶୁମାନଙ୍କୁ ଧରିକି ନେଇକି ଚିଡ଼ିଆଖାନାରେ ପୁରେଇଦେଲେ। ତାପରେ ରାଜ୍ୟରେ ଘୋଷଣା କଲେ ଯେ ବର୍ତ୍ତମାନ ଆଉ କେହି ହିଂସ୍ର ପଶୁମାନେ ରାଜ୍ୟକୁ ଆସିବାର ନାହିଁ, ଲୋକମାନଙ୍କୁ ଖାଇବାର ନାହିଁ, ତେଣୁ ଆପଣମାନେ ଚିଡ଼ିଆଖାନାରେ ସେମାନେ ବର୍ତ୍ତମାନ ଚିଡ଼ିଆଖାନାରେ ଅଛନ୍ତି, ବର୍ତ୍ତମାନ ଆପଣମାନେ ନିର୍ଭୟରେ ବୁଲନ୍ତୁ। କିନ୍ତୁ ରାଜ୍ୟ ସାରା ଲୋକ ଏତେ ଭୟଭୀତ ହେଇଥିଲେ, କେହି ଗୋଟେ ଲୋକ ବି ଘରୁ ବାହାରିଲେ ନାହିଁ, ମାନେ ରାଜ୍ୟରେ ଡେଙ୍ଗୁରା ଦିଆଗଲା, ବୁଲିକି ଘୋଷଣା କରାଗଲା, କିନ୍ତୁ ଲୋକମାନେ ଏତେ ଭୟଥିଲେ କେଉଁ ଦୁଇ ଚାରି ଜଣଙ୍କୁ ହିଂସ୍ର ପଶୁକି ଖାଇଯିବ, କିନ୍ତୁ ସେଇ ଦିନଠାରୁ ରାଜ୍ୟରେ ଆଉ କେହି ଭୟରେ ବାହାରିଲେ ନାହିଁ। ମନ୍ତ୍ରୀ ସେନାପତି ସେ ରାଜାଙ୍କୁ ଲେଖିଲେ ଆଜ୍ଞା ଲୋକମାନଙ୍କ ପାଖରେ ଏତେ ଭୟ, ଚିଡ଼ିଆଖାନାରେ ହିଂସ୍ର ପଶୁ ସବୁ ରଖିଦେଲା ସାରିଲା ପରେ ବି
लोक मैंने कई घर बाहर ना कई कम को जाऊना कई सूर्यालोक भी देखुना कई परिश्रम करना राजार अवस्था कौन हम राजा बर्तमान चिंता कले ये तो भयंकर अवस्था हिंस्र पशु ना शुणी लोक मस मस घर बाहर ना मैंने ये तो सांघातिक अवस्था तापर राजा को बुद्धिमान मंत्री कले कह आज्ञा गोटे कम करूँ काली राज्य घोषणा कर दिखुं चिड़ियाखाना जैसे हिंस्र पशु थे समस्त मार दिखाई आउ गोटे भी कहीं हिंस्र पशु बची ना आप यही घोषणा कर देखते जमी तापर राज्य घोषणा कराला सब हिंस्र पशु मान चिड़ियाखाना मार दिखाई तापर लोक मैंने निश्चिंत बाहरी कम कले बुले सब कथा कले मैंने भय देखु कौ स्तर को चली जाऊ का खाई चिड़ियाखाना थी मनुष्य भितर भय केमी ये हूँ अवचेतना भितर को भय प्रवेश करेणु भयर मुख्य कारण हूँ अज्ञान आम भितर अज्ञाटा ये शक्तिशाड़ी एत बड़शाड़ी सी आमको धीरे धीरे दुर्बल करदी लुण कौन कर हाँ खाई जा चिंता जमी गंडीटा खाई जा भय भी सेमती आम चेतना को ये आसन्न कर सब क्षेत्र में भयभीत भयभीत होमें धीरे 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 मृत्यु आड़ चली जाऊँ माँ तो कहे भय द्वारा ही जन मृत्यु आड़ चली जाऊँ आउ जो मैंने भय शून्य जो मैंने भय को अतिक्रम करते मेरे ज्ञान जाग्रत हुए से मेरे शक्ति भी आसे सिद्धि भी आसे तीन टा कथा मारे जो मैंने जिते भय शून्य से मेरे ज्ञान से मात्रा बढ़े से मेरे शक्ति भी से मात्रा बढ़े आउ से जीवन में सिद्धि भी आसे श्री अरविंद कहते भय आम अज्ञता भितर जन्म नौ जो दिन अज्ञता आम चली अज्ञता हटेद आम भितर से दिन भय को आम उत्तीर्ण होगा तेणु जो कथा भय करूँ से कथा को आम बेस सामना करवा दरकार ना भय भी देवा दरकार ये भी माँ कौन जो कथा आप भय अच्छी आपको सामना करें जितने सीना भय भी तो जितने कहते भय भी तो सी जीतिगला सी आप कबलित कला माँ को सामना कले आपर कर्तृत्व हासिल करेंगे जितने आई दरकार कौन प्रथम कथ हूँ साहस आवितीय हूँ विश्वास हाँ यही कम पारि जहाँ तरह आत्मविश्वास अच्छी आर साहस अच्छी से मैंने भय को जय करेंगे साहस द्वारा विश्वास द्वारा जन भय को जय कर भय मुक्ता माँ कहे निज भर सामर्थ्य जो चिन्ह दरकार मनुष्य सबुठ बड़ सामर्थ्य हूँ त्याग सबुठ बड़ सामर्थ्य हूँ मनुष्य त्याग जो मैंने दुर्बल व्यक्तित्व जो मैंने दुर्बल मनुष्य से मितर भय तो आहरी भयंकर बढ़ी जाए दुर्बल लोक मान भय बेस भयंकर कर दिए जे निज भितर विराट हो चेस्टा कर कहे निजी विराट कर निजी को प्रशस्त कर आम पढ़ुं आमको महत्व कर उदारचेता कर सत्य संकल्प कर जमी अल्पासी निश्चेष अलस भयभीत न हो उदार कर मान कौन विस्तृत हवा तो कह तो महत्व कर उदारचेता कर सत्य संकल्प कर आमी अलस भयभीत न हो मान आलस्य भय ये दुटा जाक आम समुदाय चेतन को आच्छन्न कर रखी बोली माँ कहे तारी को जन अतिक्रम कर उठू आई से कहे आत्मज्ञान आ संकल्प शक्ति जो मान भर आत्मज्ञान जाग्रत हम संकल्प शक्ति जाग्रत हम से मैंने कौन करेंगे भय को अतिक्रम करदे जन भी निजे भी कहू निजे कहू कौन मोर कौन सी भय ना पार्टी भी जन भी कहू मु क्या डरे ना मोर कौती भय ना जन पार्टी कहू पार्टी कह सांगे सांगे चेतना भितर जाऊ जे पार्टी कह मोर क्या डर ना कि घर मार्केट गला जन सांगे क्या ना जन बाहर ना ये खाली पार्टी कथा बहुत लोक मैंने कहते मोर क्या भय ना मुझे डर ना कि घर तलू गोल्हे पार्बन एका रात करेन्ट चली गले सांगे सांगे छानिया हो मैंने सबुरी चित्कार कर सबुरी भयभीत हो मुहर कहत कर मोर क्या गुड ना तेणु पार्टी जन कौ हाँ मुझा गुड ना तो भितर साहस सृष्टि करूँ तांगे चेतना स्तर से कथ को प्रवेश कर शेष कथा कहती श्रीकृष्ण बलराम जो गुरु पाठ पाठ पढ़ुले जो सब पाने समस्त सांग खेलुले से सांग खेलुला बेले प्रलम बाबू गोटे असुर आसला एवं सी छद्म बेस आसिक कहला तुम सांगे मिसिक खेल श्रीकृष्ण सब जानते बलराम एक जाना प्रलम्बा असुर गोटे छद्म रूप धरिकी बर्तमान आस खेल कहला खेल नियम हूँ जीए जितब एवं जीए हारिज लोकटी कौन कर जितवा लोक कांधरे धरिकी किसी बार जाए जीव तेणु से खेल में प्रलम्बा असुरटे हारीगला बलराम जीतीगले जेहेतु खेल नियम हूँ जीए जितब सी कांधरे बस जी हार से कांधरे बस बुले बर्तमान प्रलम्बा जान जानक हारीगला बलराम हारीगला बर्तमान बलराम कौन कले कांध पर बस
ଯେମିତି କାନ୍ଥ ଉପରେ ବସନ୍ତି ପ୍ରଳମ୍ବାଳ କ'ଣ କଲା ସିଧାସଳଖ ଶୂନ୍ୟକୁ ଧରି ଉଠିଗଲା ଏବଂ ତା ନିଜ ରୂପକୁ ବର୍ତ୍ତମାନ ବିସ୍ତାରିତ କଲା। ବଳରାମ ଦେଖି ଆଶ୍ଚର୍ଯ୍ୟ, ଆରେ ଏଟା ଛଦ୍ମ ରୂପରେ ଆସିଲା, ଏଟା ଗୋଟେ ଅସୁରଟେ, ଏଟା ମାୟାବୀଟେ, ଏତେ ବିରାଟ ରୂପ ଧରିଛି। ବର୍ତ୍ତମାନ ବଳରାମ ବି ଟିକେ ଟିକେ ଆଶଙ୍କା ଆସିଗଲା ତା ଭିତରେ, ଯେମିତି ଶ୍ରୀକୃଷ୍ଣଙ୍କର ଅନେଇଦେଲେ ଶ୍ରୀକୃଷ୍ଣ ତାଙ୍କୁ ଦେଖି ହସି କହୁଛନ୍ତି, କହିଲେ ଭାଇ ଇଏ ପ୍ରଳମ୍ବା ସେ ଜାଣିନି ତମେ କିଏ, ଆଉ ସିଏ ବର୍ତ୍ତମାନ ତା ସ୍ୱରୂପ ଦେଖିକି ଭାବୁଛି ଯେ ଆପଣଙ୍କୁ ସେ ନଷ୍ଟ କରିଦେବ। ଆପଣ ଥରେ ଟିକେ ନିଜକୁ ସଂକେନ୍ଦ୍ରିତ କରନ୍ତୁ, ଆପଣ ବି କିଏ ଦେଖିଦିଅନ୍ତୁ ଆପଣ ନିଜ ସ୍ୱରୂପ। ସେ ପ୍ରଳମ୍ବା ଭଳି ଶହେଟି ପ୍ରଳମ୍ବା ହେଲେ ବି ଆପଣ କିଛି କରିପାରିବନି, ଆପଣ ଗୋଟେ ମୁଥରେ ତା ପ୍ରାଣବାୟୁ ଏକାଥରେ ଉଡ଼ିଯିବ। ଏତିକି ଯେମିତି ଶ୍ରୀକୃଷ୍ଣଙ୍କୁ ମନେ ପକେଇଦେଲେ ବଳରାମ କ'ଣ କଲେ, ସାଙ୍ଗେ ସାଙ୍ଗେ ଯେମିତି ନିଜକୁ ସ୍ମରଣ କରିକି ତାଙ୍କ ନିଜ ସ୍ୱରୂପ ପ୍ରକଟ କରନ୍ତି, ବିରାଟ ସ୍ତର ହେଇଗଲା ବଳରାମଙ୍କ ସ୍ତର। ଆଉ ପ୍ରଳମ୍ବାକୁ ଗୋଟେ ମୁଥରେ ମାରିକି ସେଇଠି ପ୍ରଳମ୍ବାକୁ ଶୂନ୍ୟ ମାର୍ଗରୁ ବା ଆକାଶ ମାର୍ଗରୁ ମାରିକି ତଳେ ଖସେଇଦେଲେ। ତାମାନେ ବଳରାମଙ୍କ ଭିତରେ ଭୟ ଆସିଗଲା ଯେ ଏ ଅସୁରମର କ'ଣ କରିଦେବ କି, ଯେତେବେଳେ ସେ ଜାଣିଦେଲେ ସିଏ ପ୍ରକୃତିରେ କିଏ, ଭଗବାନ ଶ୍ରୀକୃଷ୍ଣ ମନେ ପକେଇଦେଲେ ତମେ କିଏ, ସେ ପ୍ରଳମ୍ବା ଅସୁର ତମର କ'ଣ କରିବ, ତମେ ପରା ନିଜ ରୂପକୁ ବିସ୍ତାରିତ କଲେ ପ୍ରଳମ୍ବା ଭଳି ଶହେଟା ଅସୁର ତମର କିଛି କରିପାରିବେନି। ଯେତେବେଳେ ବଳରାମ ବର୍ତ୍ତମାନ ନିଜ ସ୍ୱରୂପ ପ୍ରକଟ କରିଲେ ସେତେବେଳେ ପ୍ରଳମ୍ବା ଅସୁର ମୃତ୍ୟୁ ହେଲା। ଏ ସବୁକୁ ଯେତେବେଳେ ନିରୀକ୍ଷଣ କରି ଦେଖିବା ଆମ ସମସ୍ତଙ୍କ ଭିତରେ ସେମିତି ମଧ୍ୟ ଗୋଟେ ମହାନ ଶକ୍ତି ମହାନ ସତ୍ତାରେ ଲୁଚିକି ଅଛି, ବଳରାମଙ୍କ ଭଳି, ଶ୍ରୀକୃଷ୍ଣଙ୍କ ଭଳି, ବା ପ୍ରତ୍ୟେକ ମହାନ ଆତ୍ମାଙ୍କ ଭଳି। ସେଇ କଥାକୁ ଯେତେବେଳେ ବ୍ୟକ୍ତି ନିଜ ଭିତରୁ ପ୍ରକାଶ କରିବ, ତା ଭିତରୁ ଧୀରେ ଧୀରେ ଭୟର ମାତ୍ରା କମିଯିବ ଏବଂ ଭୟ ଉପରେ ବିଜୟ ହାସଲ କରିକି ଜୀବନରେ ବହୁତ କଥା ତା ଜୀବନରେ ଆସିବ, ଯାହାକୁ ମାଗିଲେ ଜ୍ଞାନ ଆସିବ, ଶକ୍ତି ଆସିବ, ସିଦ୍ଧି ଆସିବ, ଏସବୁ ଜୀବନରେ ଆମକୁ ଅପେକ୍ଷା କରିକି ଅଛି। ଆଉ ନିଜ ଭିତରେ ଏସବୁ ଆଣିବା ପାଇଁ ହେଲେ ସେ ଜ୍ଞାନ ବି ଦରକାର, ସେଭଳିଆ ସଂକଳ୍ପ ଦରକାର। ଆଉ ବିଶେଷ କରି ସୁଦାମା ଯେମିତି ଶ୍ରୀକୃଷ୍ଣ ହାତକୁ ଧରିଥିଲେ, ଭଗବାନଙ୍କ ହାତକୁ ଜଣେ ସତରେ ଧରିଥିବ ସେ ଲୋକ ପ୍ରକୃତରେ ଭୟମୁକ୍ତ ହେବ। ଆମ ପାଇଁ ସବୁଠୁ ଅଭୟର ହାତ ହେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ, ଯିଏ ମା ଶ୍ରୀଙ୍କ ପାଖରେ ଯିଏ ପ୍ରକୃତରେ ହାତକୁ ଧରିଛି, ଯିଏ ସମର୍ପିତ, ତାହାର ଜୀବନରେ କାହାକୁ ଭୟ, ଯାହାକୁ ଆମେ ପଢ଼ୁଛୁ ମାଭରି ଏଇ କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧ୍ୟ ସଙ୍କଟ ପାର କରିଦେବ, ସେ ଆଉ କାହାକୁ ଭୟ କରିବ। ସେଇ ଟିକିଏ କୃପା ଯଦି ଆମ ଜୀବନରେ ଆସେ ତାହେଲେ ଆମକୁ ଜୀବନରେ ବହୁତ ବହୁତ ଦୁଷ୍ଠ ବା ଯେତେ ଭୟଙ୍କର ଅବସ୍ଥାକୁ ଅତିକ୍ରମ କରିକି ଆଗକୁ ଯିବାକୁ ହବ। ଏଇଭଳିଆ ଏକ ବିଶ୍ୱାସ, ଏଇଭଳିଆ ସଂକଳ୍ପ ନେଇକି ଆମେ ଯଦି ବଞ୍ଚିବା ତାହେଲେ ଆମ ଜୀବନରେ ବହୁତ କିଛି ପ୍ରଶସ୍ତ ହୋଇଯିବ, ବହୁତ କିଛି ପ୍ରକାଶ ହେବ। ଆଜିର ଏଇ ପ୍ରୋଗ୍ରାମରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍। ବର୍ତ୍ତମାନ ଗୋଟିଏ ମିନିଟ୍ ମାଆଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା